ସବୁ ଠିକ୍ ଚାଲିଛି। ସାଂଗଠନିକ ପରିବର୍ତ୍ତନ ପ୍ରୋସେସ୍ରେ ପରିବର୍ତ୍ତନ ହେଉଛି ଏବଂ ମିନାକ୍ଷୀ ବାହିନୀ ପ୍ରତିକି ନାହିଁ, 10 ଜଣ ଜିଲ୍ଲା ସଭାପତିଙ୍କୁ ବଦଳା ହୋଇଛି। ସେ ସଂଗଠନର ଗୋଟେ ପ୍ରକ୍ରିୟା ଏବଂ ରାଜ୍ୟରେ କିଛି ମହିଳା ନେତୃତ୍ୱ ସୃଷ୍ଟି କରିବା ପାଇଁ ଏପରି ଦକ୍ଷ ସଂଗଠକ ଯେଉଁମାନେ ଜିଲ୍ଲା ସ୍ତରରେ କାମ କରୁଛନ୍ତି ମିନାକ୍ଷୀ ବାହିନୀ ପ୍ରତି ପରି ତାଙ୍କୁ ରାଜ୍ୟକୁ ଆଣିବା ହୋଇଛି। ଉଠେଇ ଫୋପାଡ଼ି ଦିଅନ୍ତୁ, ତେଣୁ ସରକାର କେନ୍ଦ୍ରରେ ଏବଂ ସରକାର ରାଜ୍ୟରେ ସେମାନେ ଏକାଠି ଅଛନ୍ତି। ଓଡ଼ିଆ ଲୋକ ଅତି ସରଳ, ତାଙ୍କୁ ଭୁଆଁ ବୁଲାଉଛନ୍ତି, ତେଣୁ ଏଥର ଲୋକମାନେ ବୁଝିସାରିଲେଣି ଯା ନା ସେ ଅମିତ ଶାହାଙ୍କର ପ୍ରଭାବରେ ପଡ଼ିବେ ନା ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ପଡ଼ିବେ। ଏକ ବିକଳ୍ପ ଖୋଜିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ସେ ବିକଳ୍ପ କଂଗ୍ରେସ ତାଙ୍କୁ ଦେବ। ସାର୍, ମିନାକ୍ଷୀ ବାହିନୀ ପ୍ରତିକୁ ଜିଲ୍ଲା ସଭାପତିରୁ ବାଦ ଦେବା, ଆପଣଙ୍କୁ ସୋକଜ ନୋଟିସ୍ କରିବା, ରାଜ୍ୟ କଂଗ୍ରେସ ସବୁ ଠିକ୍ ଚାଲିଛି? ସବୁ ଠିକ୍ ଚାଲିଛି। ସାଂଗଠନିକ ପରିବର୍ତ୍ତନ ପ୍ରୋସେସ୍ରେ ପରିବର୍ତ୍ତନ ହେଉଛି ଏବଂ ମିନାକ୍ଷୀ ବାହିନୀ ପ୍ରତିକି ନାହିଁ, 10 ଜଣ ଜିଲ୍ଲା ସଭାପତିଙ୍କୁ ବଦଳା ହୋଇଛି। ସେ ସଂଗଠନର ଗୋଟେ ପ୍ରକ୍ରିୟା ଏବଂ ରାଜ୍ୟରେ କିଛି ମହିଳା ନେତୃତ୍ୱ ସୃଷ୍ଟି କରିବା ପାଇଁ ଏପରି ଦକ୍ଷ ସଂଗଠକ ଯେଉଁମାନେ ଜିଲ୍ଲା ସ୍ତରରେ କାମ କରୁଛନ୍ତି ମିନାକ୍ଷୀ ବାହିନୀ ପ୍ରତି ପରି ତାଙ୍କୁ ରାଜ୍ୟକୁ ଆଣିବା ହୋଇଛି। ସାଧାରଣ ସମ୍ପାଦକ କରି ସେମାନେ ତା ରାଜ୍ୟରେ କାର୍ଯ୍ୟକ୍ରମ କରିବେ ଏବଂ ମହିଳାଙ୍କୁ ଆକର୍ଷିତ କରିବେ, ଆଗକୁ ଆଣିବେ। କିଏ ଆମ ସେ କଂଗ୍ରେସର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ଏବଂ ଶୁଣନ୍ତୁ, ଆମେ ଗଣତାନ୍ତ୍ରିକ ଦଳ, ଇଏ ଦଳ ଜଣଙ୍କ ଦ୍ୱାରା ଶାସିତ ହୁଏ ନାହିଁ, କଲେକ୍ଟିଭ ଲିଡରସିପ୍ରେ ଦଳ ଚାଲିଛି ଏବଂ ଦଳର ପ୍ରକ୍ରିୟାରେ ଏଇ ଗୋଟେ ପ୍ରକ୍ରିୟା ସବୁ ସମାଧାନ ହେବ ଏବଂ ସମସ୍ତେ ମିଳିତ କିଛି ନାହିଁ। ତା'ର ଉତ୍ତର ଦେଇସାରିଛି ମୁଁ, ଯାହାଙ୍କ ପାଖରେ ନୋଟିସ୍ ଆସିଥିଲା ଦିଲ୍ଲୀରୁ ମୁଁ ତାଙ୍କୁ ଉତ୍ତର ଦେଇସାରିଛି।